শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ পঞ্চপঞ্চাশত অଧ୍ୟାୟ ଦ୍ୱାରକା ଲୀଳା। କାଳ ଯବନର ବିନାଶ ପଞ୍ଚାବନରେ ପ୍ରକାଶ। ଶ୍ରୀ ଶୁକ ଉବାଚ। ମଥୁରା ଗଡ଼ଦ୍ୱାର ମଧ୍ୟରେ କୃଷ୍ଣ ବିଜୟ ପଦ୍ମପାଦେ, ଉଦୟଗିରି ମଧ୍ୟରେ ଆସି ଯେ ସନେ ବିରାଜଇ ଶଶୀ। ଅତି ସୁନ୍ଦର ଶ୍ୟାମ ଦେହି ପୀତ ବସନ ବିରାଜଇ, ଶ୍ରୀବତ୍ସ ଲାଞ୍ଛନ ସୁନ୍ଦର କୌସ୍ତୁଭମଣି ହୃଦେ ହାର। ଆଜାନୁ ଲମ୍ବେ ଚାରି ଭୁଜ, ଅରୁଣ ପଦ୍ମ ଚକ୍ଷୁ ତେଜ। ନିତ୍ୟ ଆନନ୍ଦ ହାସ ମୁଖ, ସୁନ୍ଦର କପାଳ ସୁରେଖ। କନେ ମକରାକାର ହୋଇ, ରତ୍ନକୁଣ୍ଡଳ ବିରାଜଇ। କୋଟି କନ୍ଦର୍ପ ରୂପ ସାର, ରୂପକୁ ନାହିଁ ପଟାନ୍ତର। କାଳ ଯବନ କୃଷ୍ଣେ ଚାହିଁ, ନାରଦ ବାକ୍ୟ ମନ ଦେଇ। ବୋଲଇ ବାସୁଦେବ ଏହି, ଶ୍ରୀବତ୍ସ ଚିହ୍ନ ହୃଦେ ବହି। ଆଜାନୁ ଲମ୍ବେ ଚାରି ଭୁଜେ, କମଳ ନୟନ ବିରାଜେ। ବନମାଳାଏ ଲମ୍ବେ ଉର, ଅପୂର୍ବ ଦୁର୍ଲଭ ସୁନ୍ଦର। ନାରଦ କହିଛନ୍ତି ଯେତେ, ଚିହ୍ନ ଦେଖିଲି ଏହା ଗାତ୍ରେ। କୃଷ୍ଣ ହୁନ ହୋଇ ଆନ, ରୂପ ହରିଲା ମୋର ମନ। ଏହାର କରେ ଶସ୍ତ୍ର ନାହିଁ, ଚରଣେ ଚାଲୁଅଛି ମହି। ମୁଁ କିମ୍ପା କରେ ଶସ୍ତ୍ର ଧରି, ଏହାର ତୁଲେ ଯୁଦ୍ଧ କରି। ନିନ୍ଦା ପାଇବି ଇହଲୋକେ, ମରଣେ ପଡ଼ିବି ନରକେ। ମୁହିଁ ହୋଇବି ନିରାୟୁଧ, ତେବେ ଏହାର ସଙ୍ଗେ ଯୁଦ୍ଧ। ଏମନ୍ତେ ଅସୁର ବିଚାରି, ତାହା ଜାଣିଲେ ନରହରି। ମାୟାରେ ମୋହି ତାର ମନ, ବେଗେ ଧାଇଁଲେ ଭଗବାନ। କାଳ ଯବନ ବିଚାରଇ, ନିଶ୍ଚୟ ଯିବ ଏ ପଳାଇ। ଯୁଦ୍ଧ ନ କରି ଏ ଭାଙ୍ଗିଲା, ହେମନ୍ତ ବୋଲି ଗୋଡ଼ାଇଲା। ଯେ ହରି ଯୋଗୀଙ୍କି ଦୁର୍ଲଭ, ତାଙ୍କୁ ମଣଇ ସୁଲଭ। ଧରିବା ଆସେ କୃଷ୍ଣ ପଛେ, ଯବନ ଧାଇଁଲା ପ୍ରତ୍ୟକ୍ଷେ। ହସ୍ତ ଲାଗଇ କୃଷ୍ଣ ଦେହେ, ପାଦ ବାଜଇ ବେନି ପାଏ। ଅମନ୍ତେ ଦୂର ପଥ ନେଇ, ବନ ଗହନେ ଭାବଗ୍ରାହୀ। କୃଷ୍ଣଙ୍କୁ ଗୋଡ଼ାଇ ଯବନ, ବୋଲଇ ପୁରୁଷ ବଚନ। ଯାଦବ କୂଳେ ଜାତ ହୋଇ, ଡରେ ପଳାଉ କାହିଁ ପାଇଁ। ଉଚିତ ନୁହଁ ତ ଯଶ, ଲୋକେ କରିବେ ଉପହାସ। ନିନ୍ଦଇ ଗୋବିନ୍ଦ ମହିମା, ଯେଣୁ ଅଟଇ ହୀନ କର୍ମା। ଏମନ୍ତ ବାକ୍ୟ ଦେଇ ଗାଳି, ଗିରି ଗହନେ ଯାଇ ମିଳି। ପଶିଲେ ଗିରି ଗହ୍ୱରରେ, ଯବନ ଘେନି ଅନ୍ଧକାରେ। ହରି ହୋଇଲେ ଅନ୍ତର୍ଧାନ, ଭିତରେ ପଶିଲା ଯବନ। ଚାହଇ ଚଉଦିଗେ କୋପେ, ପୁରୁଷେ ଦେଖିଲା ସମୀପେ। ଶୟନେ ନିଦ୍ରାଗତ ହୋଇ, ଉତ୍ତାନ ମତେ ଅଛି ଶୋଇ। ଦେଖି ବୋଇଲା କ୍ରୋଧ ମନେ, ନିନ୍ଦିତ ପୁରୁଷ ବଚନେ। ଏତେ ଯୋଜନ ମୋତେ ଆଣି, ମୋହର ମହିମା ନ ଜାଣି। ସାଧୁଙ୍କ ପ୍ରାୟ ଅଛି ଶୋଇ, ମିଛେ ବୁଝିଣ ଚକ୍ଷୁ ଦୁଇ। ମରଣ କାଳେ ନିଦ୍ରା ଗଲେ, କାଳ କି ବଞ୍ଚାଇବ ଭଲେ। ହେମନ୍ତ କରି ଘୋର ନାଦ, ହୃଦେ ମାଇଲା ବେନି ପାଦ। ବଜ୍ର ସମାନ ପାଦ ବାଜି, ତାହାର ନିଦ୍ରା ଗଲା ଭାଜି। ଉଠି ବସିଲା ମହାବଳୀ, ଚାହଇ ନୟନ ନିରୋଳି। ବେନି ପାରୁଷ ଆଗ ପଛେ, ଯବନ ଦେଖିଲା ପ୍ରତ୍ୟକ୍ଷେ। କୋପେ କମ୍ପଇ ତାର ଦେହି, ନୟନେ ଅନଳ ଜଳଇ। ଅଗ୍ନି ଉଠିଲା ମହାଘୋର, ପଡ଼ିଲା ଯବନ ଉପର। ଦେଖନ୍ତି ପ୍ରଭୁ ନାରାୟଣ, ଭସ୍ମ ହୋଇଲା ତତକ୍ଷଣ। ଶୁଣି ପରୀକ୍ଷ ପଚାରଇ, ବ୍ୟାସ ନନ୍ଦନ ମୁଖ ଚାହିଁ।
ଗମୁନି ଶୋଇଲା ପୁରୁଷ, କହତୁ ତାର ନାମ କିସ? କାହାର ପୁତ୍ର ମହାବଳୀ, ନୟନେ ଅଗ୍ନି ପର ଜ୍ୱଳି। କାଳ ଯବନ ଭସ୍ମ ଗଲା, ଏତକ କମନ୍ତେ ସାଧିଲା। ନିଦ୍ରାରେ ଗିରି ମଧ୍ୟରେ ଶୋଇ, କହ ସେ ପୂର୍ବେ ଥିଲା କାହିଁ? କହନ୍ତି ବ୍ୟାସଙ୍କ କୁମର, ଇକ୍ଷ୍ୱାକୁ ବଂଶେ ନୃପବର। ମାନ୍ଧାତା ନାମେ ମହି ଇନ୍ଦ୍ର, ତାର କୁମର ମୁଚୁକୁନ୍ଦ। ବିପ୍ର ସେବକ ସତ୍ୟବାଦୀ, ସଦ୍ଗୁଣ ଅଗାଧ ଜଳଧି। ତାହାକୁ ଦେବ ଗଣେ ଆସି, କହିଲେ ବଚନ ବିଶ୍ୱାସୀ। ଆମ୍ଭେ ଛାଡ଼ିଲୁ ସ୍ୱର୍ଗପୁର, ତୋର ଶରଣ ରୂପବର। ହାରିଲୁ ଅସୁରଙ୍କୁ ରଣେ, ପଶିଲୁ ତୋହର ଶରଣେ। ତୁ ଏବେ କର ପ୍ରତିକାର, ବେଗେ ଅସୁର ବଳ ମାର। ଏମନ୍ତ କହି ସୁର ବୃନ୍ଦ, ଘେନାଇ ଗଲେ ମୁଚୁକୁନ୍ଦ। ଅସୁର ତୁଲେ କରେ ରଣ, ଗଗନ ପଥେ ଦେବ ଗଣ। ମୁଚୁକୁନ୍ଦର ତୀକ୍ଷ୍ଣ ବାଣେ, ଅସୁର ପଳାଇଲେ ରଣେ। ଅନେକ ଗଲେ ପ୍ରାଣେ ନାଶ, ରହିଲେ 5-7 ଶେଷ। କାର୍ତ୍ତିକେ ପାଇ ସେନାପତି, ଦେବତା ମେଳେ ବୃହସ୍ପତି। ବୋଲନ୍ତି ଚାହିଁ ମୁଚୁକୁନ୍ଦ, ରାଜନ ହୋଇଲୁ ଆନନ୍ଦ। ତୁ ଯଶ ପର ଉପକାର, ସମ୍ପଦ ରଖିଲୁ ଆମ୍ଭର। ତୁ ଆଉ ନ କର ସମର, ଅସୁର ଭୟ ଗଲା ଦୂର। ତୁ ମଞ୍ଚପୁରେ ନୃପବର, ଆମ୍ଭେ ଆଣିଲୁ ଏତେ ଦୂର। ନିଶ୍ଚିନ୍ତେ ରାଜ୍ୟ ତୋର ଥିଲା, ଯୁଦ୍ଧେ ଅନେକ କାଳ ଗଲା। ସୁତ କଳତ୍ର ବନ୍ଧୁ ଗୋତ୍ର, ସକଳ ହେଲେ କାଳଗ୍ରସ୍ତ। ପ୍ରଜା ଯେ ଥିଲେ ତୋର ତୁଲେ, କାଳେ ସକଳ ନାଶ ଗଲେ। ଦୈବ ବଳେ କାଳ ବଳି, ଜନ୍ତୁଙ୍କୁ କର୍ମ ବଳେ ଗିଳି। ଈଶ୍ୱର ଭାବେ ଚାଳେ କାଳ, ପଶୁଙ୍କୁ ଯେହ୍ନେ ପଶୁପାଳ। କିସ କରିବୁ ନର ଲୋକେ, ପଡ଼ିବୁ ପୁତ୍ର ଦ୍ୱାରା ଶୋକେ। ରାଜନ ଛାଡ଼ ମନୁ ଚିନ୍ତା, ଆମ୍ଭେ ହୋଇଲୁ ବରଦାତା। ଧନ ସମ୍ପଦ କାମ ଯେତେ, ମାଗ ତୁ ଦେବୁ ଅପ୍ରମିତେ। ମୋକ୍ଷକୁ ନୋହୁ ଅଧିକାରୀ, ମୋକ୍ଷର ଦାତା ନର ହରି। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି, ରାଜନ ମନେ ମନେ ଗୁଣି। ଦେବଙ୍କୁ କରି ନମସ୍କାର, ବୋଲଇ ଯୋଡ଼ିବେ ନିକର। ସେବରେ ମୋର କାର୍ଯ୍ୟ ନାହିଁ, ନିଦ୍ରା ପୀଡ଼ିତ ମୋର ଦେହି। ଶୁଣି ସାନନ୍ଦ ଦେବେ ମନେ, ମିଳିଲେ ଦୁର୍ଗମ କାନନେ। ଗିରି କନ୍ଦରେ ଶଯ୍ୟା କରି, ତହିଁ ଶୁଆଇ ଦଣ୍ଡଧାରୀ। ବୋଇଲେ ଇନ୍ଦ୍ର ଆଦି ଦେବେ, ତୋହର ନିଦ୍ରା ଯେ ଭାଙ୍ଗିବେ। ତୋର ନୟନ ଅଗ୍ନିବାଣେ, ଭସ୍ମ ହୋଇବେ ତତକ୍ଷଣେ। ଏମନ୍ତ କହି ଦେବେ ଗଲେ, କୃଷ୍ଣ ଜାଣନ୍ତି ତାହା ଭଲେ। ଯବନ ମରାଇଲେ ନେଇ, ଶୁଣର ଜନଚିତ ଦେଇ। କାଳ ଯବନ ଭସ୍ମ ଗଲା, ଶୁଣ ହୋ ଗୋବିନ୍ଦର ଲୀଳା। କୃଷ୍ଣ ଶରୀର ତେଜ ରାଶି, ଗିରି କନ୍ଦର ତମ ନାଶି। ଚକିତେ ଚାହିଁ ନୃପବର, ଦେଖିଲା ବ୍ରହ୍ମାଣ୍ଡ ଠାକୁର। ନୀଳ ଜଳଦ ତନୁ ବର୍ଣ୍ଣ, ପୀତବସନ ପରିଧାନ। ଶ୍ରୀବତ୍ସ ଚିହ୍ନ ମଣି କଣ୍ଠେ, ରତ୍ନ ମେଖଳା କଟି ତଟେ। ସୁନ୍ଦର ବନମାଳା ସାଜେ, ନିଜ ଆୟୁଧ ଚାରି ଭୁଜେ। ପ୍ରସନ୍ନ ବଦନ ଗୋପାଳ, ଶ୍ରବଣେ ମକର କୁଣ୍ଡଳ। ଅତି ସୁନ୍ଦର ହାସ ମୁଖ, ତିଳ କୁସୁମ ନାସାରେଖ। ଆଜାନୁ ଲମ୍ବେ ଚାରି ଭୁଜ, ବିକ୍ରମ ସିଂହ ପ୍ରାୟ ତେଜ। ଏମନ୍ତ କୃଷ୍ଣ ଦେହେ ତେଜ, ଦେଖି ଚକିତ ମହାରାଜ। ଗୋବିନ୍ଦ ତେଜେ ହରଷିତ, ଶଙ୍କିତେ ଯୋଡ଼ିବେ ନିହସ୍ତ। କୃଷ୍ଣ ବଦନ ଅରବିନ୍ଦ, ଚାହିଁ ବୋଲଇ ମୁଚୁକୁନ୍ଦ। ମୁଚୁକୁନ୍ଦ ଉବାଚ,
କହତୁ କାହାର ନନ୍ଦନ କୂଳ ପ୍ରବର ନିଜ ନାମ। ଏମନ୍ତ ଦେଖିଲା ତ ନାହିଁ ଗିରି କନ୍ଦରେ ଥିଲୁ କାହିଁ। କମଳ ଜିଣିତ ଚରଣ କି ପାଇଁ ବୁଲୁ କଣ୍ଟା ବଣ। ତେଜସ୍ୱୀ ମାନଙ୍କର ତେଜ କିଅ ବା ପ୍ରଭୁ ଦେବରାଜ। ସୂର୍ଯ୍ୟ ଶଶାଙ୍କ ଅଖଣ୍ଡଳ କିବା କେବଣ ଦିଗପାଳ। ବିଷ୍ଣୁ ଶଙ୍କର ପଦ୍ମଯୋନି ଦେବଙ୍କ ଦେବତା ଏତିନି। ଏତିନି ମଧ୍ୟ ଏକ ତୁହି ଗୋବିନ୍ଦ ପ୍ରାୟ ମୁଁ ମଣଇ। ତୋହର ତେଜେ ତମ ଗଲା ପ୍ରଦୀପ ପ୍ରାୟ ପ୍ରକାଶିଲା। ସତ୍ୟ ବଚନ କହ ମୋତେ ମୁଁ ତୋତେ ଜାଣିବି କେମନ୍ତେ। ଶୁଣିତେ ଯେବେ ମୁହିଁ ପାତ୍ର କହ ତୋ ଜନ୍ମ କର୍ମ ଗୋତ୍ର। ମୋହର କଥା ଶୁଣ ତୁହି ଇଚ୍ଛାକୁ ବଂଶେ ଜାତ ହୋଇ। ମାନ୍ଧାତା ନୃପତି ନନ୍ଦନ ମୋହର ମୁଚୁକୁନ୍ଦ ନାମ। ଚିର ନିଦ୍ରାଶ୍ରମ ପାଇ ନିରୋଳେ ନିଦ୍ରାଗତ ହୋଇ। ନିଦ୍ରା ଭାଙ୍ଗିଲା କେ ମୋହର ଭସ୍ମ ହୋଇଲା ତା ଶରୀର। ଏବେ ମୁଁ ତୋର ରୂପ ଦେଖି ଚାହାନ୍ତେ ଫିଟେବେନି ଆଖି। ଦେଖି ତୋହର ନିଜ ତେଜ ମୁଇଁ ହୋଇଲି ହତ ବୀର୍ଯ୍ୟ। ହେମନ୍ତ ରାଜା ମୁଖୁ ଶୁଣି ବୋଲନ୍ତି ପ୍ରଭୁ ଚକ୍ରପାଣି। ଗଭୀର ମେଘ ପ୍ରାୟ ଘୋଷ ରଙ୍ଗ ଧରେ ମନ୍ଦହାସ। ଶ୍ରୀ ଭଗବାନ ବାଚ ମୋହର ଜନ୍ମ କର୍ମ ଗତି ସହସ୍ର ସହସ୍ର ଅଛନ୍ତି। ନାମ ହିଁ ଅଛି ମୋର ଯେତେ କେ ଜାଣି ପାରିବ ଜଗତେ। ଭୂମିରେ ଅଛି ରେଣୁ ଯେତେ ଅନନ୍ତ ସଂଖ୍ୟା ପ୍ରମିତେ। ଏମାନ ଗଣିକେ ପାରଇ ଅନେକ ଜନ୍ମେ ଦେହ ବହି। ମୋହର ଜନ୍ମ କର୍ମ ନାମ ଗଣି ନୋହିବେ କେହି କ୍ଷମ। ମୋହର ଜନ୍ମ କର୍ମ ଯେତେ ତ୍ରିକାଳ ଦର୍ଶୀ ଏ ଜଗତେ। ପରମ ଋଷି ଯେତେ ଛନ୍ତି କେହି ତ ତତ୍ତ୍ୱ ନ ଜାଣନ୍ତି। ଏବେ ମୁଁ କହୁଅଛି ଯେତେ ରାଜନ ଶୁଣ ଏକ ଚିତେ। ବ୍ରହ୍ମା ଶଙ୍କର ଦେବେ ଯାଇ କ୍ଷୀର ସିନ୍ଧୁର ତଟେ ଥାଇ। ସ୍ତୁତି କରିଲେ ମୋ ଚରଣେ ମେଦିନୀ ଭାରା ନିବାରଣେ। ଅସୁର ବଳ କରି ନାଶ ସାଧୁଙ୍କୁ କରିବି ଆଶ୍ୱାସ। ଏବେ ମୁଁ ବସୁଦେବ ଘରେ ଜନ୍ମିଲି ଦେବକୀ ଉଦରେ। ବସୁଦେବର ପୁତ୍ର ଭାବ ଲୋକେ ବୋଲନ୍ତି ବାସୁଦେବ। କଂସକୁ ସଂହାରିଲି ମୁହିଁ ଥିଲିଟି ବୃନ୍ଦାବନେ ରହି। ପ୍ରଳମ୍ବ ଆଦି ଯେ ଦାନବେ ମୁହିଁ ମାଇଲି ବାଳ ଭାବେ। କାଳ ଯବନ ଅଣାଇଲି ତୋର ନୟନେ ସଂହାରିଲି। ମୋତେ ମୋ ଅନୁଗ୍ରହ ଚିତ ତେଣୁ ମିଳିଲି ତୋ ଅଗ୍ରତ। ପୂର୍ବେ ତୁ ଘୋର ତପ କରି ମନ ପବନ ହୃଦେ ଧରି। ମୋତେ ଦେଖିବୁ ବୋଲି ଚିତେ ଏବେ ପ୍ରସନ୍ନ ହେଲି ତୋତେ। ଭକତ ବତ୍ସଳ ମୋ ନାମ ବର ତୁ ମାଗ ଇଚ୍ଛା କାମ। ଯା ମାଗିବୁ ଶ୍ରଦ୍ଧା ଚିତେ ପ୍ରସନ୍ନେ ଦେବି ମୁହିଁ ତୋତେ। ମୋର ଶରଣ ଯେ ପଶନ୍ତି ସଂସାରେ ନାହିଁ ତାଙ୍କ ଭ୍ରାନ୍ତି। ଶ୍ରୀ ଶୁକ ଉବାଚ ଏମନ୍ତ କୃଷ୍ଣ ମୁଖୁ ଶୁଣି ପ୍ରଣାମ କଲା ପୁଣ ପୁଣି। ଗର୍ଗ ବଚନ ପରିମାଣି ନିଶ୍ଚେ ଜାଣିଲା ଚକ୍ରପାଣି। ଆନନ୍ଦେ ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି। ମୁଚୁକୁନ୍ଦ ଉବାଚ ଗୋନାଥ ତୋର ମାୟା ବଳେ ମୋହିତ ପ୍ରାଣୀ ଏ ଶୟଳେ। ଅନର୍ଥ ଅର୍ଥ ପ୍ରାୟ ମଣେ ନ ଭଜେ ତୋହର ଚରଣେ। ଦୁଃଖ ଗହନେ ସୁଖ ଆସେ ପଡ଼ଇ ଦ୍ୱାରା ଗୃହ ପାସେ। ମୈଥୁନ ସୁଖେ କାଳ ବଞ୍ଚେ ନ ବୁଝି ନିତ୍ୟ ଧନ ସଞ୍ଚେ। ଅଶେଷ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମୋହି ତଳେ। ଇନ୍ଦ୍ରିୟ ସୁଖେ ଦେଇ ମତି ତୋର ଚରଣେ ନ ଭଜନ୍ତି।
ଅଡ଼ନ୍ତି ଗୃହ ଅନ୍ଧକୂପେ ପଶୁ ଯେ ସନେ ତୃଣ ସାକେ। ଶୁଣ ହେ ମଦନ ଗୋପାଳ ନିଶ୍ଚଳେ ଗଲା ଏତେ କାଳ। ରାଜ ସମ୍ପଦେ ଭୋଳ ହୋଇ ଆତ୍ମାର ଗତି ନ ଜାଣଇ। ଦେହାଭିମାନ ବୁଦ୍ଧି ବଳେ ସୁତ କଳତ୍ର ମୋହ ଜାଲେ। ଦୁସ୍ତର ଚିନ୍ତା ପଥେ ଶାନ୍ତ ତୋତେ ନ ଭଜି ଯଦୁନାଥ। ମୃତ୍ତିକା ଘଟେ ମଧ୍ୟେ ଥାଇ ବୋଲଇ ନର ଦେହ ମୁହିଁ। ରଥ କୁଞ୍ଜର ଅଶ୍ଵ ଯେତେ ପଦାତି ବଳ ଅପ୍ରମିତେ। ଖେଳ ଇଏ ମହିମଣ୍ଡଳେ ତୋତେ ନ ଜାଣି ମତି ଭୋଳେ। ଅସୁଙ୍କ ପ୍ରାୟ ଏ ସଂସାରେ ପଶି ଗହନ ଚିନ୍ତା ଘରେ। ବିଷୟ ସୁଖେ ଲୋଭ ବଢି ତୋ ପାଦ ପଦ୍ମ ଚିନ୍ତା ଛାଡ଼ି। ପଡ଼ଇ ତୋର ମାୟା ବଳେ ତୁ ତାକୁ ନାଶୁ ଅବହେଳେ। ଗ୍ରାସଇ ତୋର କାଳ ରୂପ ଇନ୍ଦୁରେ ଜେହ୍ନେ କାଳ ସର୍ପ। ପୂର୍ବେ ସୁବର୍ଣ୍ଣମୟ ରଥେ କୁଞ୍ଜର କନ୍ଧେ ନାନା ପଥେ। ନର ଦେବତା ନାମ ବହି ଭ୍ରମଇ ମତ ଭୋଳ ହୋଇ। ସେ ଦେହ ତୋର ଅଂଶ କାଳ କରଇ କୃମି ଭସ୍ମମଳ। କେ ଅବାନୃପ ଚୂଡ଼ାମଣି ଅଶେଷ ଦିଗ ଭାଗ ଜିଣି। ସଂଗ୍ରାମେ ଦଶ ଦିଗ ବାହି ଅଦ୍ଭୁତ ବିଗ୍ରହ ବୋଲାଇ। ଉତ୍ତମ ସିଂହାସନେ ପୂଜା ପାଦେ ନମନ୍ତି ସର୍ବରାଜା। ଏମନ୍ତ ପ୍ରାଣକୁ ଯେ ଧରି ସ୍ତ୍ରୀ ଏ କ୍ରୀଡ଼ା ମୃଗ କରି। ମୈଥୁନ ସୁଖ ଗୃହ ମଧ୍ୟେ ଇନ୍ଦ୍ରିୟ କ୍ରୀଡ଼ାରେ ଆନନ୍ଦେ। ନିବୃତ ଭୋଗ ମହାଶ୍ରମେ ତପ ଆରାଧି ନାନା କର୍ମେ। ଦେବତା ବରଦାନ କାଳେ ଗୁଣ ମାଗଇ ସୁଖ ବୋଳେ। କରଇ ସ୍ୱର୍ଗ ଭୋଗ ବାଞ୍ଛା ପରମ ସୁଖେ ନାହିଁ ଇଚ୍ଛା। ଜନ୍ମ ମରଣ ବେନି ପଥେ ସେ ପ୍ରାଣୀ ଭ୍ରମୁ ଥାଇ ନିତେ। ତାହାର ଭାଗ୍ୟ ଯେବେ ଥାଇ ସୁସାଧୁ ସଙ୍ଗତ ମିଳଇ। ସତ୍ସଙ୍ଗେ ହୋଇ ପାପ ନାଶ ନିର୍ମଳ ସତ୍ୟ ଯେ ପ୍ରକାଶ। ପରମ ବ୍ରହ୍ମ ତୋର ପାଦେ ସେ ପ୍ରାଣୀ ଭଜଇ ଆନନ୍ଦେ। ତୋହର ମାର୍ଗେ ହୋଇ ମତି ତୁଟଇ ଭବ ବନ୍ଧ ଭ୍ରାନ୍ତି। ହୋ ନାଥ ଜାଣିଲି ମୁଁ ତୋତେ ତୋହର ଅନୁଗ୍ରହ ମୋତେ। ରାଜ୍ୟ ସମ୍ପଦ ବନ୍ଧୁ ପାଶ ଏବେ ହୋଇଲା ମୋର ନାଶ। ଅଖଣ୍ଡ ଅବନି ମଣ୍ଡଳେ ଅଶେଷ ଭୋଗ ମହିତଳେ। ଯେ ଛାଡ଼ି ଭଜେ ତୋ ଚରଣ ଏକା ବୁଲଇ ବନେ ବନ। ଅଶେଷ ଘୋର ତପ କରି ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଓ ନାଥ ପରମ ମଙ୍ଗଳ ଅନାଦି ଧର୍ମ ଆଦି ମୂଳ। ତୋହର ଭୟ ଚରଣ ନିତ୍ୟ ସେବିବି ନାରାୟଣ। ଆନ ସମ୍ପଦେ କାର୍ଯ୍ୟ ନାହିଁ ଏ ବର ଦିଅ ମୋତେ ତୁହି। ତୁ ଜୀବ କୈବଲ୍ୟ ଦାତା ଦୁଃଖୀ ଜନଙ୍କ ପିତା ମାତା। ତୋହର ଦର୍ଶନ ପାଇ ଆତ୍ମାର ବନ୍ଧ ଯେ ମାଗଇ। ତାହାକୁ ବୋଲି ଅପଣ୍ଡିତ ତୋର ମାୟାରେ ଜ୍ଞାନ ହତ। ହୋ ନାଥ ପରମ ଈଶ୍ୱର ତୁ ଯେ ଯାଚିଲୁ ମୋତେ ବର। ତ୍ରିଗୁଣେ ବନ୍ଧ ମୋହ ପାଶ ସେ ବରେ ନାହିଁ ମୋର ଆଶ। ନିର୍ଗୁଣ ନିରଞ୍ଜନ ପର କେବଳ ଆତ୍ମଜ୍ଞାନ ସାର। ହେମନ୍ତ ପୁରୁଷର ପାଦେ ଶରଣ ଯିବି ଅପ୍ରମାଦେ। ଏହି ସଂସାର ମଧ୍ୟେ ମୁହିଁ ଅଶେଷ ଜନ୍ମ ଦୁଃଖ ପାଇ। ବାସନା ବଳେ କରି ପାପ ସୁମରି ପଛେ ଅନୁତାପ। ସେ ତାପେ ପୀଡ଼ିତ ଜୀବନେ ଭ୍ରମଇ ଦୁଃଖେ ପଥ ଶ୍ରମେ। ଷଡ଼ଇରି ସଙ୍ଗେ ଭ୍ରମି ନିଗମ ପଥେ ମହାଶ୍ରମୀ। ତୃଷିତେ ଜଳପାନ ଚିନ୍ତି କେବେ ନୁହଁଇ ତୃଷା ଶାନ୍ତି। ସେ ଜଳ ତୋର ପାଦେ ଥାଇ ସଂସାର ତାପ ନିବାରଇ। ନିର୍ଭୟ ସତ୍ୟ ଶୋକ ହର ଓ ନାଥ ଶରଣ ତୋହର। ଆପଦ କାଳେ ସୁଖ ଦେଇ
ସେ ପାଦେ କର ମୋତେ ତ୍ରାହି। ହେମନ୍ତ ରାଜା ବାକ୍ୟ ଶୁଣି କୃଷ୍ଣ କହନ୍ତି ମୃଦୁବାଣୀ। ଶ୍ରୀ ଭଗବାନ ଉବାଚ ତୁ ମହାଭାଗ ଚକ୍ରବର୍ତ୍ତୀ ନିର୍ମଳ ନିଷ୍କାମ ତୁମତି ବରେ ମୋହିଲି ତୋର ଚିତ ଲୋଭେ ନୋହିଲୁ ଅଭିଭୂତ। ହେମନ୍ତ ବୁଦ୍ଧି ଯେବେ ତୋର ନିଶ୍ଚେତ ରିବୁ ଭବ ଘୋର। ଭକତ ଜନଙ୍କର ଚିତ ସମ୍ପଦେ ନୋହେ ମୋହଗ୍ରସ୍ତ। ଅଷ୍ଟାଙ୍ଗ ଯୋଗ ଲୟ କରି ମୋତେ ଚିନ୍ତନ୍ତି ବ୍ରହ୍ମଚାରୀ। ମୋର ଭକତି ନ ଜାଣନ୍ତି ତାହାଙ୍କ ଚିତେ ନାହିଁ ଶାନ୍ତି। କର୍ମ ବାସନା ରଜୁବନ୍ଧ ଭାବେ ଭ୍ରମଇ ଯେହ୍ନେ ଅନ୍ଧ। ମୋହର ପାଦେ ଚିତ ଦେଇ ଏବେ ତୁ ସୁଖେ ଭ୍ରମମହି। ନିଶ୍ଚଳ ହୋଇ ମୋର ପାଦେ ତୋହର ଭକ୍ତି ଅପ୍ରମାଦେ। ହେଉ ବୋଇଲେ ଚକ୍ରପାଣି ଶୁଣ ରାଜନ ଚୂଡ଼ାମଣି। କ୍ଷତ୍ରିୟ କୂଳେ ହୋଇ ଜାତ ଜୀବ ମାଇଲୁ ଅପ୍ରମିତ। ମୃଗୟା କରି ମାଂସ ଖାଇ ଏ ଜନ୍ମେ ତୋର ଗତି ନାହିଁ। ମୋହର ପାଦେ ଆଶ୍ରା କର ସାଧିବୁ ତପ ମହାଘୋର। ତେବେ ହୋଇବ ପାପ କ୍ଷୟେ ଭେଦିବୁ ବ୍ରହ୍ମ ଲୋକ ଯାଏ। ପାପ ଅନ୍ତରେ ସଂସାରେ ଜନ୍ମିବୁ ବ୍ରାହ୍ମଣୀ ଉଦରେ। ସୁହୃଦ ହୋଇ ସର୍ବଭୂତେ ତୁ ମୋତେ ଚିହ୍ନିବୁ ଜଗତେ। ତେବେ ପାଇବୁ ମୋ ଚରଣ କହି ହସନ୍ତି ନାରାୟଣ। ସେ ନାରାୟଣ ପାଦଗତ ନମଇ ଦାସ ଜଗନ୍ନାଥ।